ଯେଉଁ ବୀର ଯୋଦ୍ଧାମାନେ ଭାରତମାତାକୁ ବିଦେଶୀ ଆକ୍ରମଣକାରୀଙ୍କ କବଳରୁ ମୁକ୍ତ କରିବା ନିମନ୍ତେ ନିଜ ଜୀବନକୁ ବିସର୍ଜନ କରି ହସି ହସି ଫାଶି ପାଇଥିଲେ ସେମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ବିପ୍ଳବୀ ଜୟରାଜଗୁରୁ ହେଉଛନ୍ତି ଚିରସ୍ମରଣୀୟ। ବିପ୍ଳବୀ ଜୟରାଜଗୁରୁଙ୍କର ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ସେ ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ ସେନାଧ୍ୟକ୍ଷ ପଦରେ ଅଧିଷ୍ଠିତ ହୋଇଥିଲେ। ସ୍ୱଦେଶ ପ୍ରୀତି ତଥା ଦେଶଭକ୍ତର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଜୟରାଜଗୁରୁ, ଯିଏକି ମାତୃଭୂମିକୁ ବିଦେଶୀ ଶତ୍ରୁଙ୍କ କବଳରୁ ରକ୍ଷା କରିବା ନିମନ୍ତେ ହସି ହସି ବୀର ଦର୍ପର ସହିତ ମୃତ୍ୟୁବରଣ କରିଥିଲେ। ଏହି ବୀର ଯୋଦ୍ଧାଙ୍କର ସଂଘର୍ଷମୟ ଜୀବନ ପଥର ଅଭୁଲା କାହାଣୀ ପ୍ରଥମେ ତାଙ୍କ ଜନ୍ମରୁ ଆରମ୍ଭ କରିବା। ଜନ୍ମରୁ ବୀର ଜୟରାଜଗୁରୁ 1739 ଅକ୍ଟୋବର 29 ତାରିଖରେ ପବିତ୍ର ଅଁଳା ନବମୀରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଚାନ୍ଦ ରାଜଗୁରୁ ଏବଂ ମାତା ହାରାମଣି ଦେବୀଙ୍କ କୋଳମଣ୍ଡନ କରିଥିଲେ ଜୟରାଜଗୁରୁ। ପିତା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ରାଜଗୁରୁ ବଂଶରେ ଜନ୍ମଲାଭ କରି ନିଜର ଗଭୀର ପାଣ୍ଡିତ୍ୟ ଓ ବୀରତ୍ୱ ପ୍ରଦର୍ଶନ କରି ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିପ୍ଳବୀ ହୋଇଥିଲେ ଜୟରାଜଗୁରୁ। ସେ ବାଲ୍ୟ ଶିକ୍ଷା ଶେଷ କରି ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଦକ୍ଷତା ଅର୍ଜନ କରିଥିଲେ। ବିଦେଶୀ ଶାସକଙ୍କ ଅତ୍ୟାଚାରରୁ ଭାରତବାସୀଙ୍କୁ ରକ୍ଷା କରିବା ନିମନ୍ତେ ସେ ସବୁବେଳେ ଚିନ୍ତା କରୁଥିଲେ। ପିତା ଚାନ୍ଦ ରାଜଗୁରୁଙ୍କ ମୃତ୍ୟୁ ପରେ ଜୟରାଜଗୁରୁ ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ପଦବୀରେ ରହିଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧି, ଭକ୍ତି, ଦେଶପ୍ରୀତି, ସାହସ, ଶକ୍ତି ତାଙ୍କୁ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବ୍ୟବସ୍ଥା ରୂପେ ଅବସ୍ଥାପିତ କରାଇଥିଲା। ନିଜ କର୍ତ୍ତବ୍ୟକୁ ସଠିକ୍ ରୂପେ ସମ୍ପାଦନ କରିବାକୁ ଯାଇ ସେ ସାରା ଜୀବନ ଅବିବାହିତ ହୋଇ ରହିଥିଲେ। 1803 ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଏହି ସମୟରେ ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଫଳରେ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ହୋଇଥିଲେ। ନାବାଳକ ଶାସକ ଯୋଗୁଁ ଅଭିଜ୍ଞ ରାଜନୀତିଜ୍ଞ ଜୟରାଜଗୁରୁଙ୍କ ଉପରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଥିଲା। ଇଂରେଜମାନଙ୍କ କବଳରୁ ଦେଶକୁ ରକ୍ଷା କରିବା ନିମନ୍ତେ ଜୟରାଜଗୁରୁ ସଂଗ୍ରାମ ଆରମ୍ଭ କରିଥିଲେ। ସେ ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କ ସହିତ ଗାଁ ଗାଁ ବୁଲି ଲୋକମାନଙ୍କ ମଧ୍ୟରେ ଇଂରେଜ ବିରୋଧୀ ମତଭେଦ ସୃଷ୍ଟି କରିଥିଲେ। ଫଳରେ ପାଇକ ପୁଅ ବୀର ଯୋଦ୍ଧାମାନଙ୍କୁ ନେଇ ପାଇକ ମେଳି କରି ଜୟରାଜଗୁରୁ ସୈନ୍ୟମାନଙ୍କୁ ତାଲିମ ଦେଇଥିଲେ। 2000 ସୈନ୍ୟ ସାମନ୍ତଙ୍କୁ ଧରି ସେ କଟକର ବାରବାଟୀ ଦୁର୍ଗକୁ ଚାରିପଟୁ ଘେରାଇ ଇଂରେଜମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ବହୁତ ଇଂରେଜ ସୈନ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଇଂରେଜ ସରକାର ଜୟରାଜଗୁରୁଙ୍କ ସହିତ ଚୁକ୍ତି କଲେ। କିନ୍ତୁ ଚୁକ୍ତି ଅନୁଯାୟୀ ଇଂରେଜ ସରକାର 4 ପ୍ରଗଣା ଫେରାଇବା ପାଇଁ ରାଜି ହେଲେ ନାହିଁ। ଫଳରେ ଜୟରାଜଗୁରୁ ବୀର ଯୁବକମାନଙ୍କୁ ନେଇ ବରୁଣେଇଗଡ଼ରେ ଯୁଦ୍ଧ ପ୍ରସ୍ତୁତିରେ ଲାଗିପଡ଼ିଲେ। ସେ ମରହଟ୍ଟା ଏବଂ ନାଗପୁର ଭୋନ୍ସଲାଙ୍କ ସହିତ ମିଶି ଇଂରେଜମାନଙ୍କ ବିରୁଦ୍ଧରେ ଗୁପ୍ତ ମନ୍ତ୍ରଣା କଲେ। ଏହି ସମୟରେ ଇଂରେଜମାନେ ଶମ୍ଭୁ ଭାରତୀଙ୍କୁ ବନ୍ଦୀ କରି ଜୟରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ନିମନ୍ତେ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଥିଲେ। ଏସବୁକୁ ଭୃକ୍ଷେପ ନକରି ଜୟରାଜଗୁରୁ ପିପିଲିଠାରେ ଇଂରେଜ ସୈନ୍ୟମାନଙ୍କୁ ଆକ୍ରମଣ କରି ବହୁ ଇଂରେଜ ସୈନ୍ୟଙ୍କୁ ହତ୍ୟା କରିବା ସହିତ ବହୁ ଆଧୁନିକ ଅସ୍ତ୍ରଶସ୍ତ୍ର ଜବତ କଲେ। ଏହି ପରାଜୟ ଫଳରେ ଇଂରେଜ ଶାସକ କଲିକତାରୁ ଦକ୍ଷ ସୈନ୍ୟମାନଙ୍କୁ ଆଣି ଖୋର୍ଦ୍ଧାଗଡ଼ ଆକ୍ରମଣ କରିଥିଲେ। ଯୁଦ୍ଧରେ ଖୋର୍ଦ୍ଧାଗଡ଼ର ଗଗନ ପବନ ପ୍ରକମ୍ପିତ ହେଲା। ଶହ ଶହ ବୀରମାନେ ଭାରତ ମାତା ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ବରୁଣେଇ ପାହାଡ଼ ଉପରୁ ଅଗ୍ନିବର୍ଷା ପରି ସରନିକ୍ଷେପରେ ଶହ ଶହ ଇଂରେଜ ସୈନ୍ୟ ଧରାପୃଷ୍ଠରେ ଟଳି ପଡ଼ିଲେ। ଏହି ସମୟରେ ଖୋର୍ଦ୍ଧାଗଡ଼ର ମହାରାଜା ମୁକୁନ୍ଦ ଦେବଙ୍କୁ ସୁରକ୍ଷା ନିମନ୍ତେ ଗୁପ୍ତ ସଡ଼ଙ୍ଗ ବାଟ ଦେଇ ପୁରୀର ଗଙ୍ଗାମାତା ମଠକୁ ପଠାଇଦେଲେ ଜୟରାଜଗୁରୁ। ଯୁଦ୍ଧରେ ରହି ମଧ୍ୟ ଜଗନ୍ନାଥଙ୍କ ପରମ ସେବକ ଏବଂ ପରମ ଭକ୍ତ ଜୟରାଜଗୁରୁ ମହାପ୍ରଭୁଙ୍କ ସେବା ନିମନ୍ତେ ସଚେତନ ଥିଲେ। ସେ ମହାପ୍ରଭୁଙ୍କ ଭୋଗ ନୀତି ନିୟମ ପାଇଁ ନରୋତ୍ତମ ଦାସଙ୍କ ପାଖକୁ ଏକ ପତ୍ର ଲେଖି ପଠାଇଥିଲେ। ବରୁଣେଇଗଡ଼ରେ ଯୁଦ୍ଧ ଚାଲୁ ରହିଥିବା ସମୟରେ କେତେକ ଦେଶଦ୍ରୋହୀଙ୍କ ସାହାଯ୍ୟରେ ଇଂରେଜମାନେ ଗଡ଼ ମଧ୍ୟରେ ପ୍ରବେଶ କରି ଜୟରାଜଗୁରୁଙ୍କୁ ବନ୍ଦୀ କଲେ। ଏହାପରେ ମହାରାଜା ମୁକୁନ୍ଦ ଦେବଙ୍କୁ ମଧ୍ୟ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା। ଏହାପରେ ସେମାନଙ୍କୁ ମେଦିନୀପୁର ପଠାଇ ଦିଆଗଲା। 1806 ଡିସେମ୍ବର 6 ତାରିଖରେ ମେଦିନୀପୁରର ବାଘିତୋଟା ନାଳ ପାଖରେ ଥିବା ପୁରୁଣା ବରଗଛ ଡାଳ ଦୁଇଟିରେ ଜୟରାଜଗୁରୁଙ୍କୁ ବାନ୍ଧି ତାଙ୍କୁ ଜୀବନ୍ତ ଅବସ୍ଥାରେ ମଝିରୁ ଚିରି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଭାରତ ମାତାର ସୁପୁତ୍ର ଜୟରାଜଗୁରୁଙ୍କର ନିଃସ୍ୱାର୍ଥପରତା, ସାଧୁତା, ଦେଶପ୍ରୀତି ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଅଛି। ଏହି ଓଡ଼ିଆ ବୀର ପାଇଁ ଆମେ ସମସ୍ତେ ଗର୍ବିତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ଶେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।